प्रिय छात्र छात्री मैंने समस्त को मास्टर विनायक चैनल को स्वागत। डियर स्टूडेंट्स, इस सेशन में आलोचना करने जाऊे सिलेक्टेड सोशल साइंस रो क्वेश्चन पिले जहाँकि आम सिटी एंट्रेंस रिलेटेड रही तो वेरी वेरी इंपोर्टेंट रही पिले सेशन सेशन को कंप्लीट देखिए। जदि आपण मैंने चैनल नुआ अच्छा चैनल को सब्सक्राइब करके ऑल नोटिफिकेशन को ऑन करेंगे जहाद्वारा कि ये टाइप रो इंपोर्टेंट सेशन आपण मन को मिल पार। एवं जदि आपण मैंने आम ऑफिशियल टेलीग्राम ग्रुप रे जॉइन ही नांती तो निहाते बेरे ऑफिशियल टेलीग्राम ग्रुप रे एबे ही जॉइन होंतु कारण समस्त प्रकार नोट्स एवं किछि किछि मॉक टेस्ट मध्ये आपण मानको फ्री ऑफ कॉस्ट प्रोवाइड करा जाउछ। आपण माने देखो एक्सेस मध्ये कर परिबे जहाँ कि आपणकर एग्जाम पई बहुत ही हेल्पफुल रहिबो। तो आपण माने जानिथिबे जदि सिटी एग्जाम दवा पई जाउछन्ती हमर मे 30 तारिख रो परीक्षा आरंभ होवा पई जाउछ एवं जून 2 रे सरुछ सेमतिका बीडी जून 11 रे परीक्षा आरंभ होउछ। ता सहित पिले हमर जुलाई मास रे रहउछ पीओ जूनियर असिस्टेंट ठीक अच्छे ओएससी सीजेल ऑलरेडी पास हो गला। तो बहुत सारा एग्जाम पे आगे रही तुम मानी ये सेसन बहुत ही हेल्पफुल हम कहीं ना ये जो क्वेश्चन पिले रही बहुत ही सुंदर क्वेश्चन रही है। ये क्वेश्चन पिले ये लास्ट 2022-23 जो एग्जाम सब होती क्वेश्चन आसी सारी। तो आपण मैंने देखिए जदि ये सब क्वेश्चन सिटी पूर्व आसी तो वेरी वेरी इंपोर्टेंट रही सेसन। जदि आपण मैंने ये चैनल नुआ अच्छा निहत चैनल तो सब्सक्राइब करेंगे निज फ्रेंड्स मानक डेफिनेटली शेयर करूँ जहाँ आपण मैंने हेल्प करने चाहूँ जहाँ को चाहूँ कि से पिलाटी परीक्षा क्वालिफाई करू तो ताकू डेफिनेटली निश्चिंत भाव में ये भिडियोटी पहुँचे दिंतु। तो क्वेश्चन नंबर 71 आज का सेसन फर्स्ट क्वेश्चन पिले निम्नलिखित क्यों जुगरे मानव कृषि आविष्कार कर देख पे मनुष्य सर्वप्रथमे कृषि व्यवहार जान ना सी कौन कला ना गुंफारे रोला डाल पत्र ये सब खाऊला ना ना कंचा मंस खाऊला फल संग्रह करूला खाऊला कि कृषि व्यवहार पे के जान ला पुरतन प्रस्तर जुग मध्यम प्रस्तर जुग नूतन प्रस्तर जुग ना एम मधु कहीं नुह देखते पिले यार सठिक आंसर आसीज नूतन प्रस्तर जुग नूतन प्रस्तर जुगे मनीष कृषि व्यवहार जान ला सहित आमर कौन है ना जो हाथ हतियार रही ना पिले से हाथ हतियार गुड़िक बहुत ही सुंदर थी चिकण ठीक अच्छे नूतन प्रस्तर जुग ये मन रखिए। वेदर अर्थ कौन आमको पचार वेदर अर्थ ज्ञान तापर लेखा तापर खंड तापर पुस्तक देखु वेद वेदर अर्थ हूँ पिले कौन वेदर अर्थ हूँ ज्ञान ठीक अच्छे वेद अल्सो नुना नॉलेज एवं जदि आपण मानक पचार कि वेदर अन्य नाम कौन देखु पुरतन काल में आपणकर देखिए जेजे जेजे बाप जेजे बापा से अमल लोक मैंने कौन होते ना वेदटी को शुणी शुणी मन रखी देते से मानने डिग्री पीएचडी सेमतीका अच्छी सी से समय से ना पिले किंतु से माने कौन करुथिले ना वेद को शुणी शुणी मन रखी देते वर्तमान दुनिया रे जोटा कि आम मानुचे कि वेद हूँ सब ज्ञान मूल उत्स समस्त समस्या समाधान से पिले मिल पार ठीक अच्छे। एवं जदि आम चिंता करवा वेदर क्लासिफिकेशन वेद हूँ पिले केते प्रकार समस्त पिले लाइव चैट रे इनफॉर्म करो वेद हूँ पिले केते प्रकार चारि प्रकार एवं आपण मानको बेले बेले पचारे कि सर्वपुरतन वेद कोटा सर्वपुरतन वेद आपण मैंने मन रखिए ऋक् वेद तापर ऋक् साम यजुर् अथर्वेद ठीक अच्छे। एवं ऋक् वेद हूँ सर्वपुरतन वेद ऋक् वेद पिले आम कौन अच्छी ना आमर जो गायत्री मंत्र रही पे आपने जानते गायत्री मंत्रर भूमिका से बहुत अधिक रही ठीक अच्छे। ता सहित पिले ऋक् वेद दस टी मंडल रही आपन को बहुत थर एग्जाम क्वेश्चन पचारे दस टी मंडल रही हजार 28 हाइमन्स भजन रही पिले ठीक अच्छे हजार 28 हाइमन्स रही एवं तापर आमर आसला जो आम ऋक् वेद विभिन्न प्रकार देवादेवी मंत्र रही ठीक अच्छे। तापर साम आसला पिले साम मान संगीत जितक भी पिले संगीत रहा सब रही साम वेदर तापर आम यजुर्वेद पूजा करार विधि तापर अथर वेद आम गुणिकारिड़ी भूत प्रेत जादू विद्या ये जो सब प्रकार रहा मेडिसीन कथा अथर वेद वर्णित रही। क्वेश्चन नंबर 73 पिले दीन इलाही यहाँ गोटे नूतन धर्म पिले रही क्यों मुगल सम्राट समय प्रवर्तन करते अच्छा देखो दीन इलाहीटा आम क्या सहित एसोसीएटेड तो यार सठिक आंसर आज पे आकबर यहाँ गोटे नूतन धर्म जोटा कि आकबर समय प्रचलित होता आकबर कथा पे कह 13 वर्ष बयस सिंहासन आरोहण करते पिता जी कि जहांगीर थे सरी जी कि हुमायून थे पे
ହୁମାୟୁନ୍ ପିଲେ ଆମର ମୃତ୍ୟୁବରଣ କରିଥିଲେ। ଜାହାଙ୍ଗୀରଙ୍କ ପିତାଙ୍କ ନାଁ କ'ଣ ପିଲେ? ହୁମାୟୁନ। ସିଏ କେମିତିକା ମୃତ୍ୟୁବରଣ କରିଥିଲେ ନା ପାଠାଗାର ସିଡ଼ିରୁ ପଡ଼ିକି ପିଲେ ମୃତ୍ୟୁବରଣ କରିଥିଲେ। ତ ଆପଣମାନେ ଜାଣିଥିବେ ହୁମାୟୁନ୍ ଏବଂ ଶେରଶାହଙ୍କ ଭିତରେ ପିଲେ ଯୁଦ୍ଧ ହୋଇଥିଲା। ହୁମାୟୁନ୍ ଲୁଚିକି ପଳାଇଥିଲେ ଏବଂ ପାଖାପାଖି 15-20 ବର୍ଷ ପରେ ପୁଣି ନିଜେ ଫେରିକି ଆସିଥିଲେ ନିଜ ରାଜଗାଦୀକୁ ଏବଂ 1 ବର୍ଷ ପାଖାପାଖି ଶାସନ କରିଥିଲେ ଏବଂ ତାପରେ ହୁମାୟୁନ୍ ପାଠାଗାର ସିଡ଼ି ପଡ଼ିକି ମୃତ୍ୟୁବରଣ କରୁଛନ୍ତି। ତାପରେ ଆମର ଆସୁଛନ୍ତି ଆକବର। ଆକବର 13 ବର୍ଷ ବୟସରେ ସିଂହାସନ ଆରୋହଣ କରୁଛନ୍ତି ଏବଂ ଆମର ଆକବର ଏବଂ ହିମୁଙ୍କ ମଧ୍ୟରେ ମଧ୍ୟ ବ୍ୟାଟେଲ୍ ହେଉଛି, ଯେଉଁଟାକି ଆମେ କହୁଛେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ୍ ପିଲେ। ଠିକ୍ ଅଛି, ତ ଏଇ ଟାଇପ୍ର ପିଲେ ଆମର ଆକବରଙ୍କର ଲାଇଫ୍ ରହୁଛି। ସେ ବହୁତ ବଡ଼ ରାଜା ଥିଲେ ଆମେ କହିପାରିବା ମୋଗଲ ସମ୍ରାଟରେ। ଯେତିକ ବି ରାଜା ଥିଲେ ତାଙ୍କ ଭିତରୁ ଆକବରଙ୍କ ସମୟକୁ ପିଲେ ଗୋଲ୍ଡେନ୍ ପିରିୟଡ଼୍ ବୋଲିକା ମନାଯାଏ। ଏବଂ ତାପରେ ବାବର ଯଦି ଆମେ କଥା କହିବା, ବାବର ହେଉଛନ୍ତି ପିଲେ ଆମର ମୋଗଲ ସମ୍ରାଟର ଫାଉଣ୍ଡର ବା ମୋଗଲ ଏମ୍ପାୟର ପିଲେ ଫାଉଣ୍ଡର ହେଉଛନ୍ତି ବାବର। ବାବର ଇବ୍ରାହିମ ଲୋଧିଙ୍କୁ ପିଲେ ପରାସ୍ତ କରିଥିଲେ 1526 ଖ୍ରୀଷ୍ଟାବ୍ଦରେ ପିଲେ ସେ ମୋଗଲ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତାପରେ ଆକବରଙ୍କ ପୁଅ ହେଉଛନ୍ତି ଜାହାଙ୍ଗୀର। ଜାହାଙ୍ଗୀର ଜଣେ ବହୁତ ବଡ଼ ଚିତ୍ରକର ଥିଲେ ପିଲେ। ତାପରେ ଔରଙ୍ଗଜେବ। ଔରଙ୍ଗଜେବ ହେଉଛନ୍ତି ଜଣେ ନୈଷ୍ଠିକ ମୁସଲମାନ। ଠିକ୍ ଅଛି, ତାପରେ ଔରଙ୍ଗଜେବ ପିଲେ, ଔରଙ୍ଗଜେବଙ୍କ ପିତାଙ୍କ ନାଁ ହେଉଛି ପିଲେ ଶାହାଜାହାନ। ଶାହାଜାହାନ ଆପଣମାନେ ଜାଣିଥିବେ ଯିଏକି ତାଜମହଲ ପ୍ରତିଷ୍ଠା କରିଥିଲେ ଆଗ୍ରାର ଯମୁନା ନଦୀ କୂଳରେ। ଠିକ୍ ଅଛି, ପାଖାପାଖି ପିଲେ ସେଥିରେ 22 ବର୍ଷ ଲାଗିଯାଇଥିଲା। ତ ଔରଙ୍ଗଜେବ ନିଜ ପିତାଙ୍କୁ ବା ନିଜ ପିତା ଶାହାଜାହାନଙ୍କୁ ବନ୍ଦୀ କରିକି ସିଂହାସନ ଆରୋହଣ କରୁଛନ୍ତି ଏବଂ ସେ ଗୁରୁ ଯେଉଁ ଶିଖମାନଙ୍କର ନବମ ଗୁରୁ ତେଗ୍ ବାହାଦୁରଙ୍କୁ ହତ୍ୟା କରିଥିଲେ। ଠିକ୍ ଅଛି, ଏବଂ ଯାହାଫଳରେ କି ଜାଠ ସତନମୀ ଶିଖମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଔରଙ୍ଗଜେବ ସେ ବିଦ୍ରୋହକୁ ଦୃଢ଼ ହସ୍ତରେ ଦମନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1707 ମସିହାରେ ଔରଙ୍ଗଜେବଙ୍କର ମୃତ୍ୟୁ ହେଉଛି ଏବଂ ଔରଙ୍ଗଜେବଙ୍କ ପରବର୍ତ୍ତୀ ସମୟରେ ଯେଉଁ ମୋଗଲ ଏମ୍ପାୟର ଗୁଡ଼ିକ ଆସୁଛନ୍ତି ସେମାନେ ସେତେ ଶକ୍ତିଶାଳୀ ବା ସବଳ ନୁହନ୍ତି ଏବଂ ଯାହାକୁ ଇଜିଲି ଇଂରେଜମାନେ ଟ୍ୟାକେଲ ମଧ୍ୟ କରିଦେଉଛନ୍ତି। ଠିକ୍ ଅଛି, ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ଶେଷ ମୋଗଲ ସମ୍ରାଟ ଥିଲେ କିଏ? ବାହାଦୁର ଶାହ ଜାଫର, ଯାହାଙ୍କୁ ଇଂରେଜମାନେ ରେଙ୍ଗୁନ ମଧ୍ୟ ପଠାଇ ଦେଉଛନ୍ତି। ଠିକ୍ ଅଛି, ତ ଇଏ ହେଉଛି ସବୁ ପିଲା ଆମର ରହିଥିଲା ମୋଗଲ ଏମ୍ପାୟର ଏବାଉଟ୍ରେ। ମୁଁ ଏଇ କ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ କହିଥିଲି। ତାପରେ ପିଲା ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 74, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଦେଖନ୍ତୁ ଆମର INC କଥା ଯଦି ଆମେ ଦେଖିବା, 1885 ମସିହାରେ ପିଲେ INC ଏଷ୍ଟାବ୍ଲିଶ୍ ହେଉଛି। INC ଏଷ୍ଟାବ୍ଲିଶ୍ ଯେତେବେଳେ ହୋଇଥିଲା ତା'ର ସଭାପତି ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବା AO ହ୍ୟୁମ୍ ପିଲେ ଥିଲେ। ଦେଖନ୍ତୁ, ଆଚ୍ଛା ପ୍ରଥମ ସଭାପତି କହିଛି, ଆଚ୍ଛା ଆଲାନ୍ ଅକ୍ଟାଭିଆନ୍ଙ୍କ ଦ୍ୱାରା ପିଲେ ଏଇଟା ପ୍ରତିଷ୍ଠା ହୋଇଥିଲା, କିନ୍ତୁ ପ୍ରଥମ ସଭାପତି ହେଉଛନ୍ତି ପିଲେ କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବେ WC ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି ଆପଣମାନଙ୍କୁ ଏଠି ପଚାରିଥାନ୍ତା କି ଫାଉଣ୍ଡର କିଏ, ତାହେଲେ ଆନ୍ସର କରିଥାନ୍ତା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର କ'ଣ ଆସିବ? ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି ଆପଣମାନେ ଦେଖିବେ ଉମେଶ ଚନ୍ଦ୍ର ବାନାର୍ଜୀ ଆମର ଯେଉଁ ହୋଇଥିଲା INC ର ଫାଷ୍ଟ ଅଧିବେଶନ କେଉଁଠି ହୋଇଥିଲା ପିଲେ? ବମ୍ବେଠାରେ ହୋଇଥିଲା। ମନେ ରଖିବେ INC ର ପ୍ରଥମ ଅଧିବେଶନ କେଉଁଠି ହୋଇଥିଲା ପିଲେ? ବମ୍ବେଠାରେ। କେବେ? 1885 ମସିହାରେ। କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା। ସେ ଜଣେ ସିଭିଲ ସର୍ଭେଣ୍ଟ ଥିଲେ ପିଲେ। କ୍ଲିଅର। ତାପରେ ଆମର ଆସୁଛନ୍ତି ସେକେଣ୍ଡରେ ହେଇଥିଲା 1886 ମସିହାରେ। ସଭାପତି କିଏ କରିଥିଲେ? ଦାଦାଭାଇ ନାରୋଜୀ, ଯାହାଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। କେଉଁଠି ହେଇଥିଲା? କଲିକତାଠାରେ। କେତେ ମସିହା ପିଲେ? 1886 ମସିହା। ଏବଂ ବେଳେବେଳେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରେ କି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? INC ର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦ୍ରୁଦ୍ଦିନ ତ୍ୟାବଜୀ ପିଲେ, ମନେ ରଖିବେ। ଏବଂ INC ର ପ୍ରଥମ ମହିଳା ସଭାପତି କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରେ। ତ INC ର ପ୍ରଥମ ମହିଳା ସଭାପତି ଥିଲେ ଆମର କିଏ ପିଲେ, ଯିଏକି ଆମର ଆୟାର୍ଲାଣ୍ଡରୁ ବିଲଙ୍ଗସ୍ କରନ୍ତି ସିଏ ହେଉଛନ୍ତି କିଏ? ସମସ୍ତେ ପିଲେ ଲାଇଭ୍ ଚାଟ୍ରେ ଇନଫର୍ମ କର, ଆୟାର୍ଲାଣ୍ଡରୁ ବିଲଙ୍ଗସ୍ କରନ୍ତି ସିଏ, ତାଙ୍କ ନାଁ କ'ଣ? ଆନି ବେସାନ୍ତ। ଭେରି ଗୁଡ଼। ଦେଖ ପିଲେ ଏହାର ସଠିକ୍ ଆନ୍ସର ଆସିଯିବ ଆନି ବେସାନ୍ତ। ଆନି ବେସାନ୍ତ ଯିଏକି ଆମର ଆୟାର୍ଲାଣ୍ଡରେ ଥିଲେ ସିଏ ଆମର INC ର ପ୍ରଥମ ସଭାପତି ହୋଇଥିଲେ ମହିଳା ଭାବରେ। କିନ୍ତୁ ଯଦି ଆପଣଙ୍କୁ ପଚାରିବ କି ଭାରତର ମହିଳା କିଏ ଥିଲେ ଯିଏକି INC ର ସଭାପତି ହୋଇଥିଲେ, ତ ଫାଷ୍ଟ ସିଏ ହେଉଛନ୍ତି ଆମର ସରୋଜିନୀ ନାଇଡ଼ୁ। ଠିକ୍ ଅଛି, ତ ଇଏ ଥିଲା ଆମର INC ଏବାଉଟ୍ରେ। ଏବଂ ଆଉ ଗୋଟେ କଥା ମଧ୍ୟ ପିଲେ ବେଳେବେଳେ ପଚାରେ ଆପଣମାନଙ୍କୁ କି INC ପ୍ରଥମେ କେବେ ଭାଗ ଭାଗ ହୋଇଯାଇଥିଲା?
1907 ମସିହାରେ ପିଲେ ଭାଗଭାଗ ହୋଇଥିଲା, ଯେଉଁଟାକି ସୁରାଟ ସେସନରେ, ଏବଂ ସୁରାଟ ସେସନ ଆଇନ ଚିତ୍ରରେ ଭାଗଭାଗ ହୋଇଯାଇଥିଲା। ଦୁଇଟି ଦଳ ପିଲେ ଗଠନ ହୋଇଥିଲା, ଗୋଟେ ହେଉଛି ଚରମପନ୍ଥୀ ଆଉ ଗୋଟେ ହେଉଛି ନରମପନ୍ଥୀ। ଚରମପନ୍ଥୀ ଯେଉଁମାନେ ବହୁତ ଜଲ୍ଦି ଜଲ୍ଦି ରାଗି ଯାଉଥିଲେ, ଯେମିତିକି ଆମେ ଲାଲବାଲ ପାଲଙ୍କୁ ନେଇପାରିବା, ଅରବିନ୍ଦ ଘୋଷଙ୍କୁ ନେଇପାରିବା, ତା ସହିତ ପିଲେ ନରମପନ୍ଥୀରେ ଯେଉଁମାନେ ସହଜରେ ରାଗୁନଥିଲେ, ଦାଦାଭାଇ ନାରୋଜି, ବା ତାପରେ ଆମର ଆସିଯିବେ ଦାଦାଭାଇ ନାରୋଜି, ଜବାହରଲାଲ ନେହେରୁ, ତାପରେ ଆମେ ସେଥିରେ ନେଇପାରିବା ପିଲେ ଆମର ଗୋପାଳକୃଷ୍ଣ ଗୋଖଲେ, ଠିକ୍ ଅଛି, ଏଇସବୁ ମହାନ ବ୍ୟକ୍ତିଙ୍କୁ ଆମେ ଆଡ଼୍ କରିପାରିବା। ତାପରେ ପିଲେ ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା ଦେଖନ୍ତୁ ପିଲେ, ପାର୍ଟିସନ୍ ଅଫ୍ ବେଙ୍ଗଲ ଆପଣମାନଙ୍କୁ ଯଦି ପଚାରିବ ପିଲେ 1905 ମସିହାରେ ହୋଇଥିଲା, ଯେତେବେଳେ 1899 ମସିହାରେ ପିଲେ ଆମର ଲର୍ଡ଼ କର୍ଜନ, ଯିଏକି ଆମର ଭାଇସରୟ ହେଇକି ଆସୁଛନ୍ତି 1899 ମସିହାରେ, 1899 1905 ଭିତରେ ତାଙ୍କର ଡ୍ୟୁରେସନ୍ ରହୁଛି ପିଲେ, ବଙ୍ଗଭଙ୍ଗ ଆମର କରାଯାଉଛି, ବେଙ୍ଗଲକୁ ଭାଗଭାଗ କରି ଦିଆଯାଉଛି। କାହିଁକି ନା ସେ କାରଣ ଦର୍ଶାଉଛନ୍ତି ଲର୍ଡ଼ କର୍ଜନ କି ବେଙ୍ଗଲ ବହୁତ ବଡ଼ ଏରିଆ ହୋଇଯାଉଛି ଏବଂ ଏହାକୁ ଶାସନ କରିବା ବହୁତ କଷ୍ଟ, ଏବଂ କୌଣସି ଗୋଟେ ମହାମାରୀ ହେଲେ ଏହାକୁ ସହଜରେ କଣ୍ଟ୍ରୋଲ କରି ହେଉନି, ମାନେ କୌଣସି ଗୋଟେ ଡିଜିଜ୍ ହେଲେ ଏଇଟା ସହଜରେ ବ୍ୟାପି ଯାଉଛି, ଯାହାଦ୍ୱାରା କି ବହୁତ ସାରା ଜନତା କ୍ଷତି ହେଉଛନ୍ତି, ବହୁତ ସାରା ଜନତା ଆକ୍ରାନ୍ତ ହେଉଛନ୍ତି, ପରବର୍ତ୍ତୀ ସମୟରେ ମୃତ୍ୟୁବରଣ ହେଉଛି ଏବଂ ବହୁତ ସାରା ରାଜସ୍ୱ ମଧ୍ୟ ଖର୍ଚ୍ଚ ହେଉଛି। ତ ଏହିସବୁ କାରଣ ଦର୍ଶାଇ ଏହାକୁ ଭାଗଭାଗ କରି ଦିଆଗଲା 1905 ମସିହାରେ। ତାପରେ ପିଲେ 1905 ମସିହା ଯେତେବେଳେ ଭାଗ କରି ଦିଆଗଲା, ଏଇ ବଙ୍ଗ ବିଭାଜନକୁ ପିଲେ ଆକ୍ଷେପ କରିକି ଆମର ଭାରତର ଯେଉଁ ଜାତୀୟ କଂଗ୍ରେସ ରହିଥିଲା ଗୋଟେ ପିଲେ ଆନ୍ଦୋଳନଟି ଜାହିର କରିଥିଲା, ତା'ର ନାଁ ହେଉଛି କ'ଣ ପିଲେ, ସମସ୍ତେ ଆନ୍ସର୍ ଦିଅ ପିଲେ, ସ୍ୱଦେଶୀ ମୁଭମେଣ୍ଟ, ଠିକ୍ ଅଛି, ସ୍ୱଦେଶୀ ମୁଭମେଣ୍ଟ ପିଲେ ହୋଇଥିଲା। ସ୍ୱଦେଶୀ ମୁଭମେଣ୍ଟ କେବେ ହୋଇଥିଲା ପିଲେ 1906 ମସିହାରେ ପିଲେ ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା, ଇଂରେଜମାନଙ୍କର ଦ୍ରବ୍ୟକୁ ବୟକଟ୍ କରିବା ଏବଂ ନିଜ ଏରିଆରେ ବା ନିଜ ଦେଶରେ ଯେଉଁ ବି ଦ୍ରବ୍ୟ ଉତ୍ପନ୍ନ ହେଉଛି ତାକୁ ଗ୍ରହଣ କରିବା। ନିମ୍ନତମ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି, କାହାକୁ ପିଲେ, କାହାକୁ ମୌଳିକ ଲକ୍ଷଣ ଭାବରେ ଗ୍ରହଣ କରାଯାଇଛି, ମୌଳିକ କର୍ତ୍ତବ୍ୟକୁ ନା ସଂଶୋଧନ ପ୍ରକ୍ରିୟାକୁ ନା ନ୍ୟାୟିକ ପୁନରାବଲୋକନ ନା ମୌଳିକ ଅଧିକାର ପିଲେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 76 ଏହାର ସଠିକ୍ ଆନ୍ସର୍ କ'ଣ ଆସିବ, ତ ଏହାର ସଠିକ୍ ଆନ୍ସର୍ ଆସିବ ପିଲେ ନ୍ୟାୟିକ ପୁନରାବଲୋକନ, ଠିକ୍ ଅଛି, ଅପସନ୍ ସି, ଠିକ୍ ଅଛି। ଓଡ଼ିଆ ଟର୍ମ ଟିକେ ଏଇସବୁ ତୁମମାନଙ୍କୁ ଟିକେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେବ ପିଲେ, ତ ସେଥିପାଇଁ ତୁମମାନଙ୍କୁ କୁହେ ଟିକେ ଇଂଲିଶରେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବ। ରାଜ୍ୟରେ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ ହୋଇଥାଏ, ଦେଖ ବିଧାନ ପରିଷଦ କଥା ଯଦି ଆମେ ଚିନ୍ତା କରିବା, ଠିକ୍ ଅଛି, ବିଧାନ ପରିଷଦ ଆମର ପିଲେ କେତେଟା ଅଛି, ଟୋଟାଲ୍ ଉପରେ ବିଧାନ ପରିଷଦ ଆମର 6 ଅଛି, ଠିକ୍ ଅଛି। ଆଚ୍ଛା, ତ ଦେଖନ୍ତୁ ପିଲେ, ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ କେଉଁଠାରେ ଆଗତ ହୋଇଥାଏ, ତ ଯେଉଁ ରାଜ୍ୟରେ ବିଧାନସଭା ପିଲେ ଥିବ ତ ସେଇଠି ସମ୍ପୃକ୍ତ ରାଜ୍ୟର ବିଧାନସଭାରେ। ନିମ୍ନତମ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ, ରାଜ୍ୟସଭାର ଗୋଟେ ସ୍ୱତନ୍ତ୍ର କ୍ଷମତା ପିଲେ କ'ଣ, ଦେଖ ପିଲେ ରାଜ୍ୟସଭା ଯେଉଁଟାକି ଆମେ କହିପାରିବା ଆମର ଅପର ହାଉସ୍ ବୋଲିକା କୁହାଯାଏ, ତ ଏଇଟା ହେଉଛି ପିଲେ କ୍ୱେଶ୍ଚିନ୍ ନମ୍ବର 78 ସଠିକ୍ ଆନ୍ସର୍ ଆସିଯିବ, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି, ଠିକ୍ ଅଛି, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି ପିଲେ। କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ, କେଉଁ ଆଧାରରେ, କ୍ୱେଶ୍ଚିନ୍ ନମ୍ବର 79 ରାଜ୍ୟର ଆୟତନ, ରାଜ୍ୟର ଜନସଂଖ୍ୟା, ନିର୍ବାଚନ ଆୟୋଗ ସୁପାରିଶ, ରାଷ୍ଟ୍ରପତିଙ୍କ ସୁପାରିଶ, କ୍ୱେଶ୍ଚିନ୍ ନମ୍ବର 79 ପିଲେ ଏହାର ସଠିକ୍ ଆନ୍ସର୍ ଆସିଯିବ ରାଜ୍ୟର ଜନସଂଖ୍ୟା, କ'ଣ ଆସିଯିବ ପିଲେ ରାଜ୍ୟର ଜନସଂଖ୍ୟା। ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା, ତ ଆପଣମାନେ ଜାଣିଥିବେ ସ୍ୱାୟତ୍ତ ଶାସନ ଆମର ହେଇଥିଲା କେବେ, 73 ଆଉ 74 ଆମେଣ୍ଡମେଣ୍ଟ, ସବୁ ପିଲେ ମୁଁ ପଢ଼େଇଛି ଆପଣଙ୍କର ଆପ୍ଲିକେସନରେ କ୍ଲାସ୍ ରହିଛି, ଠିକ୍ ଅଛି, ଯେଉଁ ବି ଏକ୍ଜାମ୍ ଆପଣମାନେ ପ୍ରିପାରେସନ୍ କରୁଥିବେ ମନେକର ସେଠି ଏକ୍ଜାମ୍ ପିଲେ ପ୍ରିପାରେସନ୍ କରୁଛନ୍ତି, ତ ସିଓର ସୋର୍ କ୍ୱାଲିଫାଏ କରିବେ ପିଲେ, ଆପଣ ସମସ୍ତ କ୍ଲାସ୍କୁ ଦେଖି ନିଅନ୍ତୁ ଏବଂ ସିଲେକ୍ଟେଡ଼୍ କୋଶ୍ଚିନ୍ ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ, ଇଜିଲି ପିଲେ ଏକ୍ଜାମ୍ କ୍ଲିଅର୍ ହୋଇଯିବ। ତାପରେ ପିଲେ ନେକ୍ସଟ କୋଶ୍ଚିନ୍କୁ ଦେଖିବା, କେଉଁ ମହାଦେଶ ଦେଇ ମକରକ୍ରାନ୍ତି ରେଖା ଯାଇଅଛି, ଯଦି ଆପଣମାନେ ଚିନ୍ତା କରିବେ ମକରକ୍ରାନ୍ତି, ମକରକ୍ରାନ୍ତି ପିଲେ କାହାକୁ କୁହନ୍ତି, ମକରକ୍ରାନ୍ତି ପିଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍କୁ କୁହାଯାଏ, କାହାକୁ କୁହାଯାଏ ପିଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍କୁ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପିଲେ କେଉଁଠି ଦେଇକି ଯାଇଛି, ଆଫ୍ରିକା ମହାଦେଶ ଦେଇକି ଯାଇଛି। କ୍ୱେଶ୍ଚିନ୍ ନମ୍ବର 82 କେଉଁଠି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ, ବହୁତ ସୁନ୍ଦର କ୍ୱେଶ୍ଚିନ୍, ଭୂତ୍ୱକ କହିଲେ ପିଲେ ଆମର କ'ଣ, କ୍ରଷ୍ଟ ଆମେ ସାଧାରଣତଃ କହିବା, ଠିକ୍ ଅଛି, ବା କ୍ରଷ୍ଟ ନ କହିକି ମଧ୍ୟ ସିଆଲ୍ କହିପାରିବା ପିଲେ,
କେଉଁଟା ମୁଖ୍ୟ ଉପାଦାନ ନୁହେଁ? ଦେଖ ପିଲେ, ସିଲିକନ ଥାଏ, ଆଲୁମିନିୟମ ଥାଏ, ତାପରେ ପିଲେ ଆମର ଅଙ୍ଗାର ରହିଲା, ଲୌହ ରହିଲା। ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ଆମର ଯେଉଁ ଅଙ୍ଗାର, କାର୍ବନ ପିଲେ ନଥାଏ, ଠିକ ଅଛି। କାର୍ବନ ଥାଏ କିରି, କାର୍ବନ ମୁଁ ପଢ଼େଇନି, ଠିକ ଅଛି। ଲୌହର ପରିମାଣ ପିଲେ ଥାଏ, ଭୂତ କରେ, ଠିକ ଅଛି। ବାୟୁମଣ୍ଡଳରେ କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୁଏ? ପିଲେ ପାଣିପାଗର ଘଟଣାବଳୀ ଆମର କେଉଁଠି ପରିଲକ୍ଷିତ ହୁଏ? ଟ୍ରପୋସ୍ଫିୟରରେ। ବାୟୁମଣ୍ଡଳ ପିଲେ କେତୋଟି ଲେୟାର ରହିଛି? ପାଞ୍ଚଟି ଲେୟାର ରହିଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଆୟନୋସ୍ଫିୟର, ଠିକ ଅଛି। ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ଚିନ୍ତା କରୁଛୁ ପିଲେ, ଟ୍ରପୋସ୍ଫିୟରଟା ଆମର ହେଉଛି ପିଲେ ବାୟୁର, ବାୟୁମଣ୍ଡଳର ସର୍ବନିମ୍ନ ସ୍ତର, ଯେଉଁଟାକି ପିଲେ ଆମର ପାଖାପାଖି 0 to 8 kilometers ପର୍ଯ୍ୟନ୍ତ ପିଲେ ବ୍ୟାପି ରହିଛି, ଏବଂ ତା'ର ଆଭରେଜ୍ ହାଇଟ୍ ହେଉଛି ପିଲେ 12 kilometers, ଠିକ ଅଛି। ତା ସହିତ ଟ୍ରପୋସ୍ଫିୟରରେ ପିଲେ ଆମର ସମସ୍ତ ବିଜୁଳି, ବର୍ଷା, ଘଡ଼ଘଡ଼ି ଏସବୁ ପରିବର୍ତ୍ତନ ହେଉଛି। ତାପରେ ଆମେ ଯେତେବେଳେ ଚିନ୍ତା କରୁଛୁ ପିଲେ ଷ୍ଟ୍ରାଟୋସ୍ଫିୟର କଥା, ଷ୍ଟ୍ରାଟୋସ୍ଫିୟର କ'ଣ? ବିମାନ ଚଳାଚଳ ହେଉଛି, ତାପରେ ଆମର ପିଲେ ଯେଉଁ ଓଜନ ଲେୟାର ରହିଛି, ଯିଏକି ଆମକୁ ଅତିବାୟୁ ରଶ୍ମିରେ ସୁରକ୍ଷା ଦେଉଛି, ସିଏ ପିଲେ ମଧ୍ୟ ଷ୍ଟ୍ରାଟୋସ୍ଫିୟରରେ ରହିଛି। ତା ସହିତ ପିଲେ ଆମର ମେସୋସ୍ଫିୟର ସବୁଠାରୁ ଥଣ୍ଡା ଏରିଆ ହେଉଛି ପିଲେ କେଉଁଟା? ମେସୋସ୍ଫିୟର, ଠିକ ଅଛି। ଏବଂ ଯଦି ତୁମମାନଙ୍କୁ ପିଲେ ବେତାର ତରଙ୍ଗ କଥା କହିବ, ବେତାର ତରଙ୍ଗ କେଉଁଠି ଆସୁଛି? ଆୟନୋସ୍ଫିୟରରେ, ଠିକ ଅଛି। ଆମର ଯେଉଁ ରେଡ଼ିଓ ୱେଭ୍ ପିଲା ରହୁଛି ସେଇଟା ଆୟନୋସ୍ଫିୟରରୁ ଆସୁଛି। କେଉଁଠି ବର୍ଷଣର ଅନ୍ତର୍ଗତ ନୁହେଁ? ତ ବର୍ଷଣ ପିଲେ କେଉଁଟା ନୁହେଁ, ଠିକ ଅଛି। ବୃଷ୍ଟିପାତ ତ ଡେଫିନେଟଲି ଗୋଟେ ବର୍ଷଣ ପିଲେ, କୁଆପଥର ଗୋଟେ ବର୍ଷା ହୁଏ ଜାଣିଛ ନା ନାହିଁ? କୁଆପଥର ଆକାଶରୁ ପଡ଼େ, ସେଇଟା ଗୋଟେ ବର୍ଷାର, ତୁଷାରପାତ ମଧ୍ୟ ଗୋଟେ ବର୍ଷା। କାକର ପିଲେ ଗୋଟେ ବର୍ଷା ନୁହେଁ, କାକର କ'ଣ ନା ସିଏ ଆରାମସେ ଯେତେବେଳେ ପିଲେ ଜଳୀୟ ବାଷ୍ପଟି ଆମର ବାୟୁମଣ୍ଡଳକୁ ଯାଉଛି, ସେଇଟା ଥଣ୍ଡା ହେଲା ପରେ ଆମର ଯେଉଁ ଦେଖିଥିବ ପିଲେ କାକର ହିସାବରେ ଆସିକି ପଡ଼ିଯାଉଛି ନା ନାହିଁ? ଦେଖିଥିବ ସକାଳୁ ଉଠିଲେ ପିଲେ ଘାସରେ ହାତ ମାରିବ, ଦେଖିବ ତୁମ ହାତରେ ପାଣି ଲାଗିବ, ଠିକ ଅଛି। ବାୟୁ କେଉଁ ପ୍ରକାର ସମ୍ବଳ ଅଟେ? କ୍ୱେଶ୍ଚିନ୍ ନମ୍ବର 85 ପିଲେ, ମୋତେ ଗୋଟେ କଥା କୁହ ପିଲେ, ବାୟୁ ଆମର ଗୋଟେ ନବୀକରଣ ଯୋଗ୍ୟ ହେବ ନା ନବୀକରଣ ଅଯୋଗ୍ୟ ହେବ, ନା ଜୈବ ହେବ ନା ସୀମିତ ହେବ? ସୀମିତ ତ ପିଲେ ବିଲକୁଲ ବି ହେବନି, ବାୟୁର କ'ଣ ଜୀବନ ଅଛି, ଠିକ ଅଛି। ବାୟୁର ଜୀବନ ନାହିଁ, ତା'ମାନେ ଜୈବ ହେବନି। ତ ଏହା ଭିତରୁ ପିଲେ କେଉଁଟା ତୁମମାନଙ୍କର ଆନ୍ସର୍ ଆସୁଛି, କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାଇବ ପିଲେ, ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମ୍ୱାର୍କ। ଯଦି ପିଲେ ସେସନ୍ ଭଲ ଲାଗିଛି, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍ ପାଇବା ପାଇଁ ଚାହୁଁଛ, ତ ଡେଫିନେଟଲି ପିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରିବ ପିଲେ, ଯାହାଦ୍ୱାରା ଏଇ ଟାଇପ୍ର କ୍ୱାଲିଟି କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନଙ୍କର ସପୋର୍ଟ ମିଳିଲେ। ଏବଂ ଯଦି ଆପଣମାନେ ଆମ ପେଡ଼୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁଯାୟୀ ସମସ୍ତ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମର ବ୍ୟାଚ୍ରେ ଜଏନ୍ କରିପାରିବେ। ଦେଖିପାରୁଥିବେ ବହୁତ ସାରା ପିଲା ଆମର ବ୍ୟାଚ୍ରେ ଜଏନ୍ କରିକି ଅଛନ୍ତି। ଚାର୍ଜେସ୍ ଆପଣମାନଙ୍କର ବହୁତ କମ୍, ମାତ୍ର 112 ଟଙ୍କା ରହିଛି। ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ତ ଡେଫିନେଟଲି ପ୍ରିପାରେସନ୍ କରିପାରିବେ। ତ ପ୍ରିପାରେସନ୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 112 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଏବଂ ମକ୍ ଟେଷ୍ଟ ମଧ୍ୟ, PDF ନୋଟ୍ସ ଏସବୁ ଆଭେଲେବୁଲ୍ ରହୁଛି। ଏ ନମ୍ବରରେ ମେସେଜ୍ କରିବେ, ନମ୍ବରଟି ହେଉଛି 9816981155, ଏଥିରେ ହ୍ୱାଟ୍ସଅପ୍ ବିଲେ ରହିଛି, ଠିକ ଅଛି। ଆରାମସେ ହ୍ୱାଟ୍ସଅପ୍ରେ ମେସେଜ୍ କରିବେ କି ସାର୍ ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ନମ୍ବରଟିକୁ ସେଭ୍ କରିକି ମୁଁ ଡିଟେଲ୍ସ ବୁଝାଇ ଦେବି ପିଲେ କିଭଳି ଭାବରେ ତୁମେମାନେ ବ୍ୟାଚ୍ରେ ଜଏନ୍ କରିବ। ଏବଂ ସିଓର ସର୍ଟ ପିଲେ ଏଇ ଆମ ଯେଉଁ ଅଫିସିଆଲ୍ ଟେଲିଗ୍ରାମ୍ ରହିଛି, ତାକୁ ସେଇ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେବ, ଏବଂ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଆପ୍ଲିକେସନ୍ର ଲିଙ୍କ୍ ରହିଛି, ତାକୁ ଡାଉନଲୋଡ୍ କରିବ ଯଦି ତୁମମାନଙ୍କର ପେଡ଼୍ ବ୍ୟାଚ୍ରେ ଜଏନ୍ କରିବାର ଥାଏ। ଅଫିସିଆଲ୍ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ମଧ୍ୟ କହିଥିଲି କି ସିମ୍ପଲି ଆପଣମାନେ ନିଜର ଟେଲିଗ୍ରାମ୍ ଆପ୍ଲିକେସନ୍କୁ ଯିବେ, ଗଲା ପରେ ଗୋଟେ ସର୍ଚ୍ଚ ଆଇକନ୍ଟି ରହିଥିବ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର୍ରେ, ସର୍ଚ୍ଚ କରିଦେବେ ମାଷ୍ଟର ବେନାଇକ୍ୟୁ, ଦେଖିବେ 11,000ରୁ ଉର୍ଦ୍ଧ୍ୱ ପିଲା ଯେଉଁଠି ଥିବେ ଆପଣ ସେଇ ଗ୍ରୁପ୍ରେ ଜଏନ୍ ହୋଇଯିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜୟ ହିନ୍ଦ୍, ଜୟ ଜଗନ୍ନାଥ, ଜୟ ଭାରତ।